जय जगन्नाथ सकाळୁ उठिक ହିଁ ଦେଖିଲା ବେଳକୁ ବର୍ଷା ବର୍ଷା ସାଙ୍ଗକୁ ଟିକେ ଚା ହେଇଗଲେ ମାନେ ମଜା ହିଁ ଅଲଗା। ତାପରେ ମୁଁ ମୋର ଷ୍ଟାର୍ଟ କରିଦେଇଥିଲି କାମ ସଫାସୁଫି ପରେ ବସି ଯାଇଥିଲି ପଖାଳ ଖାଇବାକୁ। ରବିବାର ମାନେ ମୋ ପାଇଁ ପଖାଳ ଦିବସ। ସଣ୍ଡେ ଆଉ ମଣ୍ଡେ ରୋଜ ଖାଅ ଅଣ୍ଡେ। କାମ ଦାମ ଖିଆ ପିଆ ସବୁ ସାରିକି ମୁଁ ମୋର ନିଜର ଟିକେ ପେମ୍ପରିଂ କରିନେଇଥିଲି। ତାପରେ ଯେହେତୁ ବର୍ଷା ହେଇଥିଲା ସକାଳୁ ପକୁଡି ଟିକେ ନହବ ହବ କି? ତାପରେ ପକୁଡି ସାଙ୍ଗକୁ ଚାହା ଟିକେ ନହବ ସେଟା ହେଇପାରିବନି। ତାପରେ ପକୁଡି ଚାହା ଖାଇସାରିକି ପିଇ ସାରିକି ମୁଁ ଟିକେ ରେଡି ସେଡି ହେଇକି ଚାଲିଲି ବୁଲିବାକୁ। ଇଭିନିଂ ଟାଇମରେ ଟିକେ ବୁଲିବାକୁ ହିଁ ଭଲ ଲାଗେ, ତେଣୁ ମୁଁ ମୋର ଅଟୋ ବୁକ୍ କରିକି ଚାଲିଲି ବୁଲିବାକୁ। ତାପରେ ଯାଇକି ମୁଁ ଜୁଡିଓ ଭିତରେ ଟିକେ ବୁଲି ନେଇଥିଲି। ଏତେ କଲେକ୍ସନ ନଥିଲା ବଟ୍ ମୋ ପକେଟ ବି ଖାଲି ଥିଲା। ଯେମିତି କୁହନ୍ତି ନା କଥାରେ ଅଛି ପଇସା ମିଳିଲେ କରୋଡପତି ତାପରେ ରୋଡପତି। ଯେହେତୁ ଏଟା ମନ୍ଥ ଏଣ୍ଡ ତାପରେ ଏଇଟା ଦେଖନ୍ତୁ ଭାଲୁ କି ଡ୍ୟାନ୍ସ କଲା ମସ୍ତ ଥିଲା ବାକି। ଭାଲୁ ନନାର ଏତେ ସୁନ୍ଦର ଡ୍ୟାନ୍ସ ଦେଖିକି ମୋ ମନ ହେଇଯାଇଥିଲା ପୁରା ଖୁସି। ତାପରେ ମୁଁ ଚାଲି ଯାଇଥିଲି ଆଗକୁ ଟିକେ, ତାପରେ ବସିକି ଏଠି ଟିକେ ହିଁ ଷ୍ଟାଇଲ ମାରି ନେଇଥିଲି। ଆଜିକା ପାଇଁ ଥିଲା ଏତିକି। ରହିଲି। ଜୟ ଜଗନ୍ନାଥ। ବାଏ ବାଏ। ଭିଡିଓ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।